ଶିବ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକର ବିଷୟସୂଚୀରେ ସାତଟି ପ୍ରସଙ୍ଗ ରହିଥିବା ବେଳେ ରତ୍ନଭଣ୍ଡାର ପ୍ରସଙ୍ଗକୁ ସ୍ଥାନିତ କରିନି ଶ୍ରୀମନ୍ଦିର ପ୍ରଶାସନ। ହେଲେ 27 ତାରିଖ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଆଲୋଚନା କରି ତାହାର ନିର୍ଯାସ ରିପୋର୍ଟ କୋର୍ଟଙ୍କୁ ଅବଗତ କରାଯିବ ବୋଲି ଆମିକସ୍ କ୍ୟୁରୀ କହିଥିବା ବେଳେ ଏହାକୁ ଗୁରୁତ୍ୱ ଦେଇନାହାନ୍ତି ରାଜ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ। ତେଣୁ ରତ୍ନଭଣ୍ଡାରକୁ ନେଇ ବୈଠକରେ ଆଲୋଚନା କରାଯାଉ ବୋଲି ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜାଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ଅଗଷ୍ଟ 8ରେ ରତ୍ନଭଣ୍ଡାର ମରାମତି ସମୀକ୍ଷାକୁ ନେଇ ଏଏସ୍ଆଇ ଦେଇଥିବା ଚିଠି ଉପରେ ଆଲୋଚନା କରାଯିବ ବୋଲି ସୂଚନା ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଜି ଯେଉଁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଏହି ବୈଠକରେ ଅନ୍ୟ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ରହିଛି ରତ୍ନଭଣ୍ଡାର ସେ ପ୍ରସଙ୍ଗକୁ ସ୍ଥାନିତ କରାଯାଇନି, ତେବେ ଏହା ଛଡ଼ା ଆଉ ଯେଉଁ ପ୍ରସଙ୍ଗ ରହିଛି ତାହା ସବୁ କ'ଣ କ'ଣ? ଆଜି ପୂର୍ବାହ୍ନ 10:30 ସମୟରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ଏଥିରେ ଗଜପତି ମହାରାଜ ଦିବ୍ୟ ସିଂ ଦେବ ମଧ୍ୟ ଅଧ୍ୟକ୍ଷତା କରିବେ ଏବଂ ଆମେ ଯଦି କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଯୋଉମାନେ ପଦାଧିକାରୀ ମାନେ ରହିଛନ୍ତି ଏବଂ ସମସ୍ତ ପରିଚାଳନା କମିଟି ସଦସ୍ୟ ସମସ୍ତେ ଏଇ ବୈଠକରେ ଯୋଗ ଦେବେ। କାରଣ ଆପଣ ଜାଣିଛନ୍ତି ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଏହା ପୂର୍ବ ବୈଠକରେ ଏଏସ୍ଆଇକୁ ରତ୍ନଭଣ୍ଡାରକୁ ନେଇକିରି ଏ ପରିଚାଳନା କମିଟି କ୍ଷୁବ୍ଧ ହେଇଥିଲେ ଏବଂ ତାକୁ ମଧ୍ୟ ତାଗିଦ କରାଯାଇଥିଲା ଯେ ତମେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ କାହିଁକି ଏ ପରିଚାଳନା କମିଟିକୁ ଅବଗତ କରିନାହ, ତେଣୁ ଯଦି କରିନାହ ଏବେ କଣ ତାର ସ୍ଥିତି ରହିଛି ଏବଂ ତା ସେ ସମ୍ପର୍କରେ ପରିଚାଳନା କମିଟିକୁ ଜଣାଅ ଏବଂ ତାକୁ ନେଇକିରି ଏଏସ୍ଆଇ ମଧ୍ୟ ଗତ 8 ତାରିଖ ଦିନ ମଧ୍ୟ ଏକ ଯୋଉଟାକି ଆମେ କହିପାରିବା ରତ୍ନଭଣ୍ଡାର ମରାମତି ଏବଂ ତାର ଏବଂ ରତ୍ନଭଣ୍ଡାର ଖୋଲିବା ଏକୁ ନେଇକିରି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏକ ଚିଠି ମଧ୍ୟ ଲ ଡିପାର୍ଟମେଣ୍ଟକୁ ପଠାଇଥିଲେ ଏବଂ ସେ ଚିଠିରେ ମଧ୍ୟ ସେ ସ୍ପଷ୍ଟ ଲେଖିଛନ୍ତି ଯେହେତୁ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି ତେଣୁ ଖୋଲି ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ସେ ସେତେବେଳେ ଲେଖିଥିଲେ ଏବଂ ତା ସହିତ ମଧ୍ୟ ଯୋଉ ତାଲିକା ମାଗିଥିଲେ ପରିଚାଳନା କମିଟି ଯୋଉ ତାଲିକା ମାଗିଥିଲା ଏଏସ୍ଆଇ କି ଯେ ତମେ 10 ବର୍ଷ ଭିତରେ କଣ କଣ କାମ କରିଛ ମନ୍ଦିରର କୋଉ କୋଉ କାମ ହେଇଛି କୋଉ କୋଉ କାମ ବାକି ରହିଛି ତାର ମଧ୍ୟ ତାଲିକା ପ୍ରଦାନ କର, ତାକୁ ମଧ୍ୟ ଏଏସ୍ଆଇ ମଧ୍ୟ 10 ବର୍ଷର ହିସାବ ତାଙ୍କ ପାଖକୁ ପଠାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଜି ଯୋଉ ପ୍ରସଙ୍ଗ ସବୁ ରହିଛି ଯୋଉ ବୈଠକରେ ଯୋଉ 5-7ଟି ପ୍ରସଙ୍ଗ ରହିଛି ଏଇ 7ଟି ପ୍ରସଙ୍ଗ ଭିତରେ ମାନେ ରତ୍ନଭଣ୍ଡାର ପ୍ରସଙ୍ଗକୁ ବାଦ ଦିଆଯାଇଛି। ତେଣୁ ଆମେ ଯଦି କହିପାରିବା ଯଦି 7ଟି ପ୍ରସଙ୍ଗ ଭିତରେ ଯାହା ରହିଛି ଯେ ପରିଚାଳନା ମାନେ 16 ଅଗଷ୍ଟ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ବିବରଣୀ ଦୃଢୀକରଣ ଗୋଟେ ପ୍ରସ୍ତାବ ରହିଛି ଆଉ ଗୋଟିଏ ରହିଛି ତା ପୂର୍ବର ଯୋଉ 2ଟି ପରିଚାଳନା କମିଟି ବୈଠକରେ ଯାହା ଯାହା ସବୁ ଡେଭଲପମେଣ୍ଟାଲ କାର୍ଯ୍ୟ କରିବାକୁ କୁହାଯାଇଥିଲା ତାହା କେତେ ଦୂର ଦୃଢୀକରଣ ହେଇପାରିଛି ତା ଉପରେ ମଧ୍ୟ ଆଲୋଚନା ହବ ଏବଂ ନୀତି ସମ୍ପର୍କରେ ଯୋଉଟାକି କାର୍ତ୍ତିକ ମାସ ନୀତି ଆସୁଛି ଯେହେତୁ କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ଆସିବେ ଏବଂ ସେଠି ଓଷା ଏବଂ ବ୍ରତ କରିବେ ଏବଂ ତାଙ୍କର ଦର୍ଶନ ଏବଂ ନୀତିକାନ୍ତି ଏ ସମସ୍ତ ଦିଗ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ତାପରେ ପ୍ରସଙ୍ଗକୁ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଏଡାଇ ଦଉଛି? ନିଶ୍ଚିତ ଭାବରେ ଆମେ କହିପାରିବା ରତ୍ନଭଣ୍ଡାର ଯୋଉ ପ୍ରସଙ୍ଗ ରହିଛି ଏ ପ୍ରସଙ୍ଗ ଯେହେତୁ ବିବାଦୀୟ ହେଇପଡିଛି କାରଣ ବିଭିନ୍ନ ସମୟରେ ସରକାର ମଧ୍ୟ ଏଇ ରତ୍ନଭଣ୍ଡାରକୁ ନେଇକିରି ଅଡୁଆରେ ପଡୁଛନ୍ତି ଏବଂ ଆମେ ଯଦି କହିପାରିବା ବିଧାନସଭା ଠାରୁ ସବୁ କ୍ଷେତ୍ରରେ ସରକାର ଏକ୍ସପୋଜ୍ ହଉଛନ୍ତି କାରଣ ଯେହେତୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ସବୁବେଳେ ଏଡେଇ ଚାଲିଛନ୍ତି କାରଣ ରତ୍ନଭଣ୍ଡାରରେ ଯୋଉ ମହାପ୍ରଭୁଙ୍କର ମହଣ
ସ୍ୱର୍ଣ୍ଣ ଅଳଙ୍କାର ଗଚ୍ଛିତ ରହିଛି, କାରଣ ସେହି ରତ୍ନ ଭଣ୍ଡାର ବର୍ତ୍ତମାନ ଅସୁରକ୍ଷିତ ହେଇପଡ଼ିଛି, ତା ଛାତରୁ ପାଣି ଗଳୁଛି ଏବଂ ଛାତରୁ ଚୂନ ଅତଡା ଖସୁଛି ଏବଂ କାନ୍ଥ ମଧ୍ୟ ସନ୍ତସନ୍ତିଆ ରହିଛି, ଭୂଇଁ ମଧ୍ୟ ଆଦ୍ରତା ରହିଛି। ତେଣୁ ଏହିସବୁ ଦୃଷ୍ଟିରୁ ରତ୍ନ ଭଣ୍ଡାରର ମରାମତି ଆବଶ୍ୟକତା ରହିଛି, କାରଣ ଆପଣ ଜାଣିଛନ୍ତି 1978 ମସିହାରେ ଶେଷ ଥର ପାଇଁ ଏ ରତ୍ନ ଭଣ୍ଡାର ଖୋଲାଯାଇଥିଲା ଏବଂ ମହନ୍ତି କରାଯାଇଥିଲା ସ୍ୱର୍ଣ୍ଣ ଅଳଙ୍କାରର, ଏବଂ ତାପରେ ଯୋଉ ଦୁଇ ଥର ଖୋଲାଯାଇଛି 1982 ଏବଂ 1985 ମସିହାରେ, ସେ କେବଳ ଯୋଉ କଳାହାଟ ଦ୍ୱାରର ଯୋଉ ରୂପା ରୂପା ଛାଉଣି କରାଯାଇଥିଲା ଏବଂ ସେ ରୂପା କିଛି ଭିତର ରତ୍ନ ଭଣ୍ଡାରରୁ ବାହାର କରାଯାଇଥିଲା। ଏବଂ ଆଉ ଗୋଟେ କଥା ହଉଛି ବଳଭଦ୍ରଙ୍କର ଚିତା ମରାମତି ପାଇଁ କିଛି ସୁନା ବ୍ୟବହାର କରାଯାଇଥିଲା। ତେଣୁ ଏଇ 1985 ପରଠାରୁ ଆଉ ଟୋଟାଲ ମାନେ ଖୋଲାଯାଇ ନାହିଁ ରତ୍ନ ଭଣ୍ଡାର। ତେଣୁ ରତ୍ନ ଭଣ୍ଡାର ସ୍ଥିତି ନିହାତି ଅନୁଧ୍ୟାନ କରାଯିବା ଦରକାର ଏବଂ ତାର ମରାମତି କରାଯିବା ଦରକାର, ନହେଲେ ଯୋଉ ମାନେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ସବୁ ରହିଛି ତାହା ସବୁ ନଷ୍ଟ ହେଇଯିବ ଏବଂ ଯୋଉ ସିନ୍ଧୁ ଗୁଡାକ ବି ସେ ଭିତରେ ରହିଛି ତାହା ମଧ୍ୟ ନଷ୍ଟ ହେଇଯିବ। ତେଣୁ ଏସବୁ ଦୃଷ୍ଟିରୁ ଏହାକୁ ଗୁରୁତ୍ୱ ଦବା ଦରକାର ଏବଂ ରତ୍ନ ଭଣ୍ଡାରକୁ ଖୋଲି ତାକୁ ମରାମତି କରିବା ଦରକାର। ତେଣୁ ଏଭଳି ସ୍ଥିତିରେ ସରକାର ବହୁତ ବି ଭାବୁଛନ୍ତି ଯେ କିଛି ଅସୁବିଧା ହେଇପାରେ, କାରଣ ଯୋଉ ମହନ୍ତି ଶ୍ରୀମନ୍ଦିର ପ୍ରଶାସନ ଏଡାଇ ଦେଉଥିବା ବେଳେ ଏବେ ଯୋଉ ସୂଚନା ଅଧିକାର କର୍ମୀ ମାନେ ଗଜପତି ମହାରାଜଙ୍କୁ ଚିଠି ଲେଖିବେ ପ୍ରସଙ୍ଗରେ, କିନ୍ତୁ ଚିଠିର ଉତ୍ତର ମିଳୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ।